ସ୍ୱର୍ଗ ପୁରରୁ ଆସିଛି ପ୍ରିୟା, ସ୍ୱର୍ଗ ପୁରରୁ ଆସିଛି ପ୍ରିୟା, ସ୍ୱର୍ଗ ପୁରରୁ ଆସିଛି ପ୍ରିୟା। ଗୋଟେ ନୂଆ ସବଜେକ୍ଟ, ନୂଆ ଚିନ୍ତାଧାରା, ୟୁନିକ୍ ସବଜେକ୍ଟ ଏହା କହିବି ଯେ ସବୁବେଳେ ସଞ୍ଜୟ ଭାଇ ଯେତେବେଳେ ଯେତେ ଗୁଡ଼ିଏ ସବଜେକ୍ଟ କରିଥାନ୍ତି ସବୁଥିରେ କିଛି ନୂଆ କଥା, ନୂଆ କରିବାର ପ୍ରୟାସ, ନୂଆ ଚିନ୍ତା ଥାଏ। ତ ନିହାତି ମୁଁ ମଧ୍ୟ ନିଜକୁ ଧନ୍ୟମନେ କରିବି ଯେ ଏଭଳିଆ ଏକ ସବଜେକ୍ଟରେ ମୋତେ ଚୁଜ୍ କରିଛନ୍ତି। ଜି ସାର୍ଥକୁ ମଧ୍ୟ ଧନ୍ୟବାଦ ଦେବି, ଏଭଳିଆ ଏଭଳିଆ ସବଜେକ୍ଟ ପାଇଁ ସେ ହଁ ଭରିଛନ୍ତି ବା ଆଗଭର ହୋଇଛନ୍ତି। ତେବେ କଥା କହିବି ଯେ ଗୋଟେ ୟୁନିକ୍ ସବଜେକ୍ଟ, ପ୍ରତ୍ୟେକ ସିନ୍ ପରେ ଆର ସିନ୍ କ'ଣ ହେବ ନିହାତି ଦର୍ଶକ ଭାବିବ ଯେ ଏହା ପରେ ଏହା ହେଲା ସେଇଆ ହେଲା। ତେଣୁ ଗୋଟେ ଭଲ ସବଜେକ୍ଟ ହେଲେ ଗୀତ କରିବା ପାଇଁ ନିହାତି ଆମକୁ ଆହୁରି ଭଲ ଲାଗେ। ଆଉ ଏହା କହିବି ଯେ ଏତେ ତିନି ଗୋଟି ଗୀତ ଅଛି, ଯାହା ସିକ୍ୱେନ୍ସ ମାଗିଛି ସେ ଅନୁସାରେ ଗୀତ ହେଇଛି। ଟାଇଟଲ୍ ସଙ୍ଗ ସରପୁର ଆସିଛି ପ୍ରିୟା, ତା ସହିତ ଗୋଟେ ଡ୍ୟାନ୍ସ ନମ୍ବର, ତା ଛଡ଼ା ଆଉ ଗୋଟେ ଥିମ୍ ସଙ୍ଗ ଅଛି ଯାହାକୁ ଗୀତ ଗାଇଛନ୍ତି ହ୍ୟୁମାନ ସାଗର, ସତ୍ୟଦୀପ ପ୍ରଧାନ, ସୁଭାଷ ସାହୁ, ନିହା ନିର୍ଘା କର ଏବଂ ଅନ୍ତରା ଚକ୍ରବର୍ତ୍ତୀ। ଗୀତ ଲେଖିଛନ୍ତି ନିମଲ ନାୟକ ଏବଂ ନିହାର ପ୍ରାଶିସ। ଆଶା କରିବି ଆପଣମାନଙ୍କୁ ଫିଲ୍ମ ସହିତ ଗୀତ ନିହାତି ଭଲ ଲାଗିବ। ପୂର୍ବ ଫିଲ୍ମମାନଙ୍କ ଯେଉଁଭଳି ମୋତେ ଭଲ ପାଇବା ଆଶୀର୍ବାଦ ଦେଇଥିଲେ, ଏ ଫିଲ୍ମରେ ମଧ୍ୟ ସେ ଭଲ ପାଇବା ଆଶୀର୍ବାଦ ଦେବେ।